ଦେବୀଝର ଜଳସେଚନ ପ୍ରକଳ୍ପ ଶାଖା କେନାଲ ସଫେଇ କେବେ? ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଗଲାଣି କେନାଲ ଶଯ୍ୟା। ପାଞ୍ଚ ବର୍ଷ ହେଲା ଜଳସେଚନ ସୁବିଧାରୁ ବଞ୍ଚିତ ଚାଷୀ। ଗୁହାରୀ ପରେ ବି ପଡ଼ୁନି ବିଭାଗର ନଜର। ଗଞ୍ଜାମ ଜିଲ୍ଲା ଖଲିକଟ ବ୍ଲକ ବାଦପଲ୍ଲୀର ଭାଲେରୀ ପାହାଡ଼ ପାଦଦେଶରେ ରହିଛି ଦେବୀଝର ଜଳସେଚନ ପ୍ରକଳ୍ପ, ଯାହା ଅଧୀନରେ ଦୁଇଟି ଶାଖା କେନାଲ ରହିଛି। ହେଲେ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ କେନାଲ ଅବସ୍ଥା ବେହାଲ ହୋଇପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟ, ଚାଷୀଙ୍କ ପାଇଁ ଥିବା ଏହି କେନାଲ ଅନାବନା ଘାସ ଓ ଗଛରେ କେମିତି ପୋତି ହୋଇଗଲାଣି, ଫଳରେ ଚାରିଗୋଟି ପଞ୍ଚାୟତର 300 ଏକର ଚାଷ ଜମିକୁ ପାଞ୍ଚ ବର୍ଷ ହେଲା ଜଳସେଚନ ହୋଇପାରୁନି। ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ସୁଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ଚୁପ୍ ବସିଛି। ଏବେ ତଳି ତୁଳା ପକା ଲଗେଇଛୁ ଆଉ, ପାଣି ହେଲେ ତ ବର୍ଷା ଉପରେ ତ ନିର୍ଭର, ଯେ ବର୍ଷା ତ ନାହିଁ ଆଉ ଘାଇ ଦେବୀଝର ଡ୍ୟାମ୍ ଉପରେ ନିର୍ଭର, ଯେ ସେ ତ କେନାଲ ବାଡ଼ି ସଫା କରିନାହାନ୍ତି ଆଉ କେମିତି ଆଉ ପାଣି ଫାଣି ଆସିବ। ଆସିଲା ସଫା ସୁତୁରା କଲେ ସିନା ପାଣିଟା ଟିକେ ଦେବୀଝର ପାଣିକି ଆମେ ଆଶା କରିଅଛୁ, ଆଉ ବର୍ଷା ତ ଗ୍ୟାରେଣ୍ଟି ନାହିଁ, ଯାହା ହେଲେ ସେ ପାଣିଟା ହେଲେ ଦୁଃଖ ସୁଖରେ ଆମେ ରୁଆ ବ୍ୟବସାୟ ଟିକେ କରିବୁ। ଏ ଅଧା ଜଙ୍ଗଲ ଅଧା ପାଣି କରିଛନ୍ତି, ପାଣିଟା ଟିକେ ଓଳାଓଳି କଲେ ମୋତେ ସଫା ସୁତୁରା କଲେ ପାଣିଟା ଟିକେ ଆସନ୍ତା, ଆଉ ଆମେ ତ ତଷା କମ୍ପ୍ଲେନ୍ କରୁଛୁ, କିଏ ଆମ ପାଇଁ ବୁଝୁନାହାନ୍ତି। ଦେବୀଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ 499 ଏକର ଚାଷ ଜମିକୁ ପାଣି ମାଡ଼ିବା ପାଇଁ ବ୍ୟାପକ ଅର୍ଥ ଖର୍ଚ୍ଚ ହୋଇଥିଲା। ହେଲେ ବିଭିନ୍ନ ରାସ୍ତା ନିର୍ମାଣ ବେଳେ କେତେକ ଅସାଧୁ ଠିକାଦାର କେନାଲ ଶଯ୍ୟାକୁ ଖୋଳି ଗାର୍ଡ ୱାଲ୍ ଭାଙ୍ଗି ମାଟି କାଢ଼ି ନେଇଛନ୍ତି, ଫଳରେ କେନାଲ ଶଯ୍ୟା ଅଣଓସାରିଆ ହେବା ସହ ପୋତି ହୋଇପଡ଼ିଥିଲା। ତୁରନ୍ତ ଏହାର ପୁନରୁଦ୍ଧାର କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏବେ ତ ଧାନ ବୁଣାବୁଣି ଏବଂ ତଳି ପକାପକି ସମୟ, ଏବେ ପାଣିର ମଧ୍ୟ ଘୋର ଅସୁବିଧା, ଆମେ ବର୍ଷା ଜଳ ଉପରେ ନିର୍ଭର କରୁ, ନଚେତ ଉପର ମୁଣ୍ଡରେ ଥିବା ଆମର ଦେବୀଝର ଡ୍ୟାମ୍ ଉପରେ ଆମେ ନିର୍ଭର କରୁ। ଆମେ ପ୍ରତିବର୍ଷ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା ଜଳକର ବାନ୍ଧିବା ସତ୍ତ୍ୱେ କେନାଲ କାମ ଠିକ୍ ଭାବରେ କରାଯାଉନି, ସବୁ ଲଟା ବୁଦା ଏସବୁ ହୋଇକି ରହିଛି, ଆଉ ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, ସେ କେନାଲକୁ ଠିକ୍ ଭାବରେ ମରାମତି ହେଉ। ଦେବୀଝର ଜଳ ପ୍ରକଳ୍ପ ସେଚନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଏହା ପ୍ରାୟ ପାଖାପାଖି 500 ଏକର ପାଇଁ ରହିଛି। ଏଥିରେ ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ମେନ୍ କେନାଲ ଆଉ ଗୋଟେ ବ୍ରାଞ୍ଚ କେନାଲ। ମେନ୍ କେନାଲ ପାଖାପାଖି 5 କିଲୋମିଟର ଆଉ ବ୍ରାଞ୍ଚ କେନାଲଟା 3 କିଲୋମିଟର। ମେନ୍ କେନାଲର କଥା ହେଉଛି କ'ଣ, ପାଣି ଯେଉଁ ଉପର ମୁଣ୍ଡରେ ତଳମୁଣ୍ଡରେ ପହଞ୍ଚିବା କଥା, ତଳମୁଣ୍ଡର ମାଟି ଠିକ୍ସେ ସେ ସମୟରେ ଖନନ ହୋଇପାରିନଥିଲା, ସେମାନେ ଯେତେବେଳେ ଡିଜାଇନ୍ରେ କିଛି ଭୁଲ ଥିଲା। ଆଉ ବର୍ତ୍ତମାନ ଶାଖା କେନାଲରେ ଯେଉଁଟା ବ୍ରାଞ୍ଚ କେନାଲ, ବ୍ରାଞ୍ଚ କେନାଲରେ ଗଛପତ୍ରଟେ ହୋଇଯାଇଛି, ଯେହେତୁ ବର୍ଷା ଦିନେ ସେଇଟା ସଫେଇ କରିହେବନି, ବର୍ଷା ଦିନ ପରେ ପରେ ଆମର ସଫା କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ, ହେଲା ପରେ ପାଣି ଠିକ୍ସେ ଆସିକି ପହଞ୍ଚିବ। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ହେଲେ ଜଳସେଚନ ସୁବିଧାରୁ ବଞ୍ଚିତ ଖଲିକୋଟର 4 ପଞ୍ଚାୟତର ଚାଷୀଙ୍କ ଦୁଃଖ ଦେଖାଯାଉନି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।